ଆମ କତିରେ ବର୍ତ୍ତମାନ ଅଛନ୍ତି ଡକ୍ଟର ଭାଗ୍ୟଶ୍ରୀ ସାହୁ, ଯିଏକି ବାହାଡ଼ା ଦାନ୍ତକୁ କିପରି ଆମେ ଠିକ୍ କରିବା, ଆସନ୍ତୁ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପରିଚୟ? ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସାହୁ। ମୁଁ ଜଣେ ଅର୍ଥୋଡଣ୍ଟିଷ୍ଟ, ଯିଏକି ଆପଣଙ୍କ ବାହାଡ଼ା ଦାନ୍ତକୁ ସିଧା କରିପାରିବ ଆଉ ଗୋଟେ ସୁସ୍ଥ ସ୍ମାଇଲ୍ ଦେଇପାରିବ। ଦାନ୍ତ ଆମର ମୋତି, ସମସ୍ତେ କହିଥାନ୍ତି, କିନ୍ତୁ ଦାନ୍ତର ଯତ୍ନ ନେବା ଆମେ କେହି ଜାଣିନଥାଉ। ଦାନ୍ତକୁ କେମିତି ଆମେ ଯତ୍ନ ନେବା? ପ୍ରଥମତଃ ମୁଁ କହିବି, ଆପଣଙ୍କ ଦାନ୍ତ ଟ୍ୱାଇସ୍ ବ୍ରସ୍ କରିବେ, ସକାଳେ, ରାତିରେ। ଯଦି ଆପଣଙ୍କ ଦାନ୍ତରେ କ୍ୟାଭିଟି ହେଇଛି, ତାକୁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଦାନ୍ତ ବାହାଡ଼ା ଅଛି, ତାକୁ ଷ୍ଟ୍ରେଟ୍ କରେଇବେ। ଆଉ ଯଦି ଆପଣ ରେଗୁଲାରଲି ଡେଣ୍ଟିଷ୍ଟ ଭିଜିଟ୍ କରିବେ, ତାହେଲେ ଆପଣଙ୍କ ଦାନ୍ତଟି ସୁସ୍ଥ ରହିପାରିବ। ହୁଏତ ଗ୍ରାମାଞ୍ଚଳରେ ଶୁଣିଥିବେ, କହନ୍ତି ହସ ଆମର ଲକ୍ଷେ ଟଙ୍କା। କିନ୍ତୁ ହସିବା ପାଇଁ ଦାନ୍ତ ସୁନ୍ଦର ଦରକାର। ଦାନ୍ତକୁ କେମିତି ଆମେ ସୁନ୍ଦର ରଖିବା? ଦେଖନ୍ତୁ, ଆଜିକାଲି ତ ବହୁତ ଉପାୟ ଅଛି। There are various kinds of treatment method. First ହେଉଛି, ଆମେ ଦେଖିଥିବା ଆଗରୁ ଆମର ଦାନ୍ତରେ କ୍ଲିପ୍ ଲଗେଇକି ଦାନ୍ତ ସିଧା କରୁଥିଲେ। ଏବେ ଆମ ପାଖରେ ଆଲାଇନର୍ସ ମଧ୍ୟ ଅଛି। ଆଲାଇନର୍ସ ହେଉଛି ଗୋଟେ ଟ୍ରାନ୍ସପରେଣ୍ଟ ଟ୍ରେ, ଯେଉଁଟାକି ପିନ୍ଧିଲେ ପେସେଣ୍ଟକୁ ଆମେ ଦେବା, ପେସେଣ୍ଟଙ୍କ ହିସାବରେ କଷ୍ଟମାଇଜ୍ ହେବ, ପେସେଣ୍ଟ ପିନ୍ଧିବେ ଆଉ ଦାନ୍ତ ଆପଣଙ୍କର ସିଧା ହେବ, ସୋ that patient ଗୋଟେ ସୁସ୍ଥ ଆଉ ହେଲ୍ଦି ସ୍ମାଇଲ୍ କରିପାରିବ। ସୁସ୍ଥ ସ୍ମାଇଲ୍ କରିବ, କନଫିଡେନ୍ସ ଲେଭେଲ୍ ହାଇ ରହିବ, ଓରାଲ୍ ହେଲ୍ଥ ଭଲ ରହିବ, ଜେନେରାଲ୍ ହେଲ୍ଥ ବି ଭଲ ରହିବ। ଏବେ ଦେଖୁଥିବେ, ବିଭିନ୍ନ ଲୋକମାନେ ବହୁତ ସୁବିଧାରେ କେମିତି ହେଇପାରିବ, ସମସ୍ତେ ଚେଷ୍ଟା କରନ୍ତି କେମିତି ସୁବିଧାରେ ଆମ ଦାନ୍ତ ଠିକ୍ ହେଇପାରିବ। ତାକୁ ନେଇ କ'ଣ କହିବେ? ଦେଖନ୍ତୁ, ଆମେ ତ ସେଇ ପ୍ରପୋଜାଲରେ ବି ଅଛୁ। ଆମେ ଚାହୁଁଛୁ ଯେ ସବୁ ଗ୍ରାମାଞ୍ଚଳକୁ ବି ଏଇ ଟ୍ରିଟମେଣ୍ଟଟା ଆଭେଲେବଲ୍ ହେଉ। ଆମେ ସେଥିପାଇଁ କ'ଣ କରୁଛୁ? ମାଇକ୍ରୋ ଲ୍ୟାବ୍ସ କରୁଛୁ, ଯେଉଁଠିକି ଇଜିଲି ଆମେ ଆଲାଇନର୍ସ, ଯେଉଁଟାକି ଟ୍ରାନ୍ସପରେଣ୍ଟ ଟ୍ରେଜ୍, ଆମେ ଦେବା ପେସେଣ୍ଟମାନଙ୍କୁ, ସେମାନେ ଆଭେଲ୍ କରିପାରିବେ ଆଉ ସେମାନେ ଗୋଟେ ହେଲ୍ଦି ଟୁଥ୍ ପାଇପାରିବେ, ହେଲ୍ଦି ଦାନ୍ତ ପାଇପାରିବେ। ଦାନ୍ତ ଯେଉଁ କହୁଛନ୍ତି ଆପଣ, ଯେଉଁ ଫିଲିଂ କୁହନ୍ତୁ, ଅଦର ଯେଉଁ ଦାନ୍ତ ବାହାଡ଼ାକୁ ସିଧା କରିବା ପାଇଁ ହୁଅନ୍ତୁ, ତା ଲାଷ୍ଟିଂ କ'ଣ, କେମିତି କ'ଣ? ସେଇଟା ସବୁବେଳେ ପରମାନେଣ୍ଟ। ଆମେ ଦାନ୍ତକୁ ଠିକ୍ କଲା ପରେ ତାଙ୍କୁ ଗୋଟେ ରିଟେନର୍ ପରିକା ଜିନିଷ ଦେଉ, ଯେଉଁଟାକି ପେସେଣ୍ଟର ପାଟିରେ ଲାଗିପାରେ କିମ୍ବା ସେଇଟା ରିମୁଭେବଲ୍ ବି ହେଇଥାଇପାରେ। ସେଇଟା ଲଗେଇକି ରଖିବେ ପେସେଣ୍ଟକୁ ଆଜ୍ ଡକ୍ଟର୍ସ ଆଡ଼ଭାଇସ୍। ସେଇଟା ଲାଗିକି ରହିଲେ ସେ ସେଇଟା ପରମାନେଣ୍ଟଲି ଆଚିଭ୍ କରିପାରିବେ ସେଇଟା। ଆଉ ଗୋଟେ କଥା ସାଧାରଣ ଲୋକ ଜାଣିନଥାନ୍ତି, ସେସବୁ କଲା ପରେ କ'ଣ ଖାଇବା କଥା ଆଉ କ'ଣ ଖାଇବା କଥା ନୁହଁ? ଆଗରୁ ଯେତେବେଳେ ଆମେ ଲଗାଉଥିଲେ ବ୍ରାକେଟ୍ସ, ଯେଉଁଟାକି ମେଟାଲର ଦେଖାଯାଉଥିଲା, ସେଗୁଡ଼ାକ ପେନଫୁଲ୍ ରୁହେ। କେତେବେଳେ କେତେବେଳେ ଆମର ହର୍ଟ ବି କରେ, ଜିଭ ହର୍ଟ ହେଇଯାଏ, ଓଠ ହର୍ଟ ହେଇଯାଏ। ସେଗୁଡ଼ାକ ସବୁ ଆଭଏଡ଼ କରିବାକୁ ଆମେ ଏବେ ନ୍ୟୁ ଟେକ୍ନିକ୍, ଯେଉଁଟାକି ଆଲାଇନର୍ସ ୟୁଜ୍ କରୁଛୁ। ସେଥିରେ ଆପଣଙ୍କର ଖାଇବା ପିଇବାରେ କିଛି ଡିଫିକଲ୍ଟି ହେବାର ନାହିଁ। ସବୁ ଆପଣ ପେନ୍ ଫ୍ରି ରହିପାରିବେ, ଖାଇପାରିବେ ସବୁ ଖାଦ୍ୟ, କିଛି ଡିଫିକଲ୍ଟି ହେବନି। ସୋ ଆପଣଙ୍କର ଆଉ ସେମିତି ମାନେ ହର୍ଡଲଟା ଆସିବାର ନାହିଁ ଆଉ। ଏମିତି କିଛି ଜିନିଷ ଥାଏ, ଦାନ୍ତ ଉପରେ ପ୍ରେସର ପଡ଼ିଥାଏ ସେ ଜିନିଷ ଖାଇବା ଦ୍ୱାରା, ତ ତାକୁ ନେଇ କ'ଣ କହିବେ? ଦାନ୍ତ ତ ହେଇଛି ଚୋବେଇବା ପାଇଁ, କିନ୍ତୁ ଯେଉଁଗୁଡ଼ାକ ବହୁତ ହି ହାର୍ଡ଼ ଆଉ hazardous for teeth as well as for health, ସେଇଟା କେବେ ବି ଖାଇବା କଥା ନୁହେଁ। କଥା ହେଉଥିଲେ ଆମେ ଡକ୍ଟର ଭାଗ୍ୟଶ୍ରୀ ସାହୁଙ୍କ ସହ, କେମିତି ବେହେଡ଼ା ଦାନ୍ତକୁ କେମିତି ଆମେ ସୁସ୍ଥ କରିପାରିବା। ନିଶ୍ଚିତ ଭାବେ ଆପଣ ଏଣୁ ଶୁଣୁ କୌଣସି କଥାକୁ ନ ଶୁଣି ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ, ନିଜ ଦାନ୍ତର ସୁରକ୍ଷିତ ରଖନ୍ତୁ।